Hello friends, hello my dear students, welcome to my YouTube channel हेमंतदी सोशल इंजीनियर। चलନ୍ତୁ ଆଜି ଆମେ ଡିସ୍କସନ୍ କରିବା ଅତିରିକ୍ତ ବଜେଟ୍ 2022-23 ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଅତିରିକ୍ତ ବଜେଟ୍ ଯାହାକି କୁହାଯାଏ ସପ୍ଲିମେଣ୍ଟାରୀ ବଜେଟ୍ ବା ଆଡ଼ିସନାଲ୍ ବଜେଟ୍, ଯାହାକି ସମ୍ବିଧାନର ଧାରା 115 ହିସାବରେ କେନ୍ଦ୍ର ସରକାରରେ ରାଜ୍ୟ ସରକାରରେ ଉପସ୍ଥାପନା କରାଯାଏ। ତ ଏ ବର୍ଷ ଅତିରିକ୍ତ ବଜେଟ୍ 2022-23 ମାନ୍ୟବର ଅର୍ଥମନ୍ତ୍ରୀ ଆଜି 24 ନଭେମ୍ବର 2022ରେ ବିଧାନସଭାରେ 22-23 ଆର୍ଥିକ ବର୍ଷ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି, କିନ୍ତୁ ଏଠାରେ ଗୋଟେ ବ୍ୟତିକ୍ରମ ଦେଖାଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ପଦମପୁର ଉପନିର୍ବାଚନରେ ବ୍ୟସ୍ତ ଥିଲେ, ସେହି ସମୟରେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ପ୍ରଦୀପ ଅମାତ, ଯିଏକି ବର୍ତ୍ତମାନ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାରଙ୍କର, ସେହି ଅତିରିକ୍ତ ବଜେଟ୍ ବା ଆଡ଼ିସନାଲ୍ ବଜେଟ୍ ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନା କରିଥିଲେ 2022-23 ପାଇଁ। ଏବଂ ଏଥିପାଇଁ ମୋଟ 16,800 କୋଟି ଟଙ୍କାର ବ୍ୟୟବରାଦ ବିଧାନସଭାର ଅନୁମୋଦନ ପାଇଁ ଉପସ୍ଥାପନା କରାଯାଇଛି। ଆଜି ଦେଖିବା ଆମେ ଏହି ଯେଉଁ ଅତିରିକ୍ତ ବଜେଟ୍ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ କେତେ ଟଙ୍କା ଦିଆଯାଇଛି ଏବଂ ଅନ୍ୟାନ୍ୟ ବିଭାଗକୁ କେତେ ଟଙ୍କା ଦିଆଯାଇଛି, ଟୋଟାଲ୍ କେତେ ବଜେଟ୍ ଅଛି ଏବଂ କ'ଣ ପାଇଁ FRBM ଦରକାର, କାହିଁକି ଅତିରିକ୍ତ ବଜେଟ୍ କରାଯାଇ, ଡିଟେଲ୍ସ ଆମେ ଏହି ଅତିରିକ୍ତ ବଜେଟ୍ ଆନାଲିସିସ୍ରେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖନ୍ତୁ ଟୋଟାଲ୍ ଏହି ଅତିରିକ୍ତ ବଜେଟ୍ 16,800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ଅତିରିକ୍ତ ବଜେଟ୍ 2022 ପାଇଁ ବ୍ୟୟବରାଦ ଯେଉଁ କରାଯାଇଛି, ଆମେ କେଉଁ କ୍ଷେତ୍ରରେ କେତେ କରାଯାଇଛି ଏଠାରେ ବର୍ତ୍ତମାନ ଆମେ କୋଟିରେ ଆଲୋଚନା କରିବା। ଦେଖନ୍ତୁ ପ୍ରଶାସନିକ ବ୍ୟୟ ପାଇଁ 4,934 କୋଟି, କାର୍ଯ୍ୟକ୍ରମ ବ୍ୟୟ ପାଇଁ 9,200 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 2,610.46 କୋଟି, ରାଜ୍ୟ ବଜେଟ୍ରୁ ସ୍ଥାନାନ୍ତର 55.54 କୋଟି ହିସାବରେ 16,800 କୋଟି ଟଙ୍କା ଅତିରିକ୍ତ ବଜେଟ୍ ଉପସ୍ଥାପନା କରିଛନ୍ତି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ। ତ ଏଠାରେ ଦେଖନ୍ତୁ ପ୍ରଥମେ କାହିଁକି ଏହି ଅତିରିକ୍ତ ବଜେଟ୍ ଆବଶ୍ୟକତା କରାଯାଇଥାଏ। ଦେଖନ୍ତୁ ଏକ ଜନମଙ୍ଗଳ ରାଷ୍ଟ୍ର, ଯାହାକି ଗୋଟେ ୱେଲଫେୟାର ଷ୍ଟେଟ୍ ପାଇଁ ସମ୍ବଳର ଉପଲବ୍ଧତା, ଜନସାଧାରଣଙ୍କର ଆଶା ଓ ଆକାଂକ୍ଷାକୁ ଆଖି ଆଗରେ ରଖି ଉପଲବ୍ଧ ସମ୍ବଳର ପୁନଃ ବିନିଯୋଗ ତଥା ବିଭିନ୍ନ ସୂତ୍ରରୁ ସହ ସମ୍ବନ୍ଧିତ ସମ୍ବଳ ପ୍ରାପ୍ତି ମାଧ୍ୟମରେ ଅତିରିକ୍ତ ବଜେଟ୍ ପାଇଁ ବ୍ୟୟବରାଦ କରାଯାଇଛି। ନିମ୍ନଲିଖିତ ପରିପ୍ରେକ୍ଷୀରେ ଅତିରିକ୍ତ ବ୍ୟୟବରାଦ ଆବଶ୍ୟକ ହୋଇଅଛି। କ'ଣ ପାଇଁ ଆକ୍ଚୁଆଲି ଏଠାରେ ବ୍ୟୟବରାଦ କରାଯାଇଛି, ଏଠାରେ ସେ ଜଷ୍ଟିଫିକେସନ୍ ଦିଆହେଇଛି। ପ୍ରଥମ ହେଉଛି ରାଜ୍ୟ ସରକାରଙ୍କ ଅଧୀନରେ ଚାଲୁ ରହିଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଅତିରିକ୍ତ ପାଣ୍ଠିର ଆବଶ୍ୟକତା। ବଜେଟ୍ ପରବର୍ତ୍ତୀ ସମୟରେ ମରୁଡ଼ି ଯୋଗୁଁ ଖରିଫ ଫସଲ ହାନି କୃଷକମାନଙ୍କୁ ସହାୟତା ପ୍ୟାକେଜ୍ ଘୋଷଣା। ତୃତୀୟରେ ପ୍ରଚଳିତ ରହିଥିବା କେନ୍ଦ୍ର ଯୋଜନା ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଓ ଭାରତ ସରକାରଙ୍କ ଦ୍ୱାରା ଘୋଷିତ ନୂତନ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ନିମନ୍ତେ ଅତିରିକ୍ତ ବଜେଟ୍ ବା ପାଇଁ ଅତିରିକ୍ତ ପାଣ୍ଠିର ଆବଶ୍ୟକତା। ତାପରେ ଓଡ଼ିଶା ଆକସ୍ମିକ ପାଣ୍ଠିରୁ ନିଆଯାଇଥିବା ଅଗ୍ରିମ ଅର୍ଥର ଭରଣା ଏବଂ ବିଭିନ୍ନ ଦାବି ଅର୍ଥଗତ ହିସାବରେ ବ୍ୟବସ୍ଥାପନା ନିମନ୍ତେ ଆକାଉଣ୍ଟିଂ ଆଡ଼ଜଷ୍ଟମେଣ୍ଟ ନିମନ୍ତେ ଏଠାରେ ଆକାଉଣ୍ଟ ଆଡ଼ଜଷ୍ଟମେଣ୍ଟ ଅଣ୍ଡର ଡିଫରେଣ୍ଟ ଡିମାଣ୍ଡସ୍, ଏହାକୁ ଆଧାର କରି ଏଥର ଅତିରିକ୍ତ ବଜେଟ୍ ସରକାର ଉପସ୍ଥାପନ କରିଛନ୍ତି, ଯାହାକି ଭାରତୀୟ ସମ୍ବିଧାନର ଆର୍ଟିକିଲ୍ 115 ହିସାବରେ ଉପସ୍ଥାପନା କରାଯାଏ। ଆର୍ଟିକିଲ୍ 112 ହିସାବରେ ଆନ୍ୟୁଆଲ୍ ବଜେଟ୍, 112 ହିସାବରେ ଆନ୍ୟୁଆଲ୍ ବଜେଟ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପାର୍ଲାମେଣ୍ଟ ଉପସ୍ଥାପନ କରିଥିବା ବେଳେ ଆର୍ଟିକିଲ୍ 202 ଯାହାକି ରାଜ୍ୟ ସରକାରଙ୍କୁ ପାୱାର ଦେଇଥାଏ, ସେ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଆନ୍ୟୁଆଲ୍ ବଜେଟ୍ ଉପସ୍ଥାପନ କରିବା ପାଇଁ। କିନ୍ତୁ ଏଠାରେ ଯେହେତୁ ସପ୍ଲିମେଣ୍ଟାରୀ ବଜେଟ୍, ତାହା ଆର୍ଟିକିଲ୍ 115 ହିସାବରେ ଉପସ୍ଥାପନ କରାଯାଏ। ତ ବର୍ତ୍ତମାନ ଦେଖିବା ଅତିରିକ୍ତ ବଜେଟ୍ ପାଇଁ ଅର୍ଥବ୍ୟବସ୍ଥା କ'ଣ ଅଛି। ଏଠାରେ ଦେଖନ୍ତୁ ଟୋଟାଲ୍ ପ୍ରଶାସନିକ ବ୍ୟୟ ଏବଂ ସ୍ଥାନୀୟ ସଂସ୍ଥାକୁ ସ୍ଥାନାନ୍ତର ଅନ୍ତର୍ଗତ ବଣ୍ଟନ ବାବଦକୁ ଅର୍ଥ ସମନ୍ୱୟ ଏବଂ ଅର୍ଥ ସମର୍ପଣ ଜରିଆରେ ବ୍ୟବସ୍ଥା କରାଯିବ। ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଅଧୀନରେ ଆବଣ୍ଟିତ ବାବଦକୁ ରାଜ୍ୟ ବିପର୍ଯ୍ୟୟ ସଙ୍କଟ ପରିଚାଳନା ପାଣ୍ଠି, ଯାହା କୁହାଯାଏ SDRMFରେ ଉପଲବ୍ଧ ଶେଷ ବଦଳକା ଦ୍ୱାରା ବ୍ୟବସ୍ଥା କରାଯିବ। କାର୍ଯ୍ୟକ୍ରମ ବ୍ୟୟ ନିମନ୍ତେ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ହୋଇଥିବା 9,200 କୋଟି ଟଙ୍କା ମଧ୍ୟରୁ 2,066 କୋଟି ଟଙ୍କା ସହବନ୍ଧିତ ଟାଇଅପ୍ ସମ୍ବଳ ସୂତ୍ରରୁ 7,134 କୋଟି ଟଙ୍କା ଅତିରିକ୍ତ ରାଜ୍ୟ ତଥା ଅର୍ଥ ସମର୍ପଣ ଦ୍ୱାରା ଭରଣା କରାଯିବ। ଏବଂ
नेक्स्ट आसीଛି ଦେଖନ୍ତୁ ପ୍ରଶାସନିକ ବ୍ୟୟ ପାଇଁ ଅର୍ଥବ୍ୟବସ୍ଥା କେତେ ଟଙ୍କା କରାହେଇଛି, ତାହା ହେଉଛି 4,934 କୋଟି ଟଙ୍କା। ସେଥିରୁ ବଜେଟ୍ ଷ୍ଟେବିଲାଇଜେସନ୍ ପାଇଁ ପାଣ୍ଠି ଯାହା କୁହାଯାଇଛି ବଜେଟ୍ ଷ୍ଟେବିଲାଇଜେସନ୍ ଫଣ୍ଡ 3,700 କୋଟି ଟଙ୍କା ଏଠାରେ ବ୍ୟବହାର କରାଯାଇଛି। ପଞ୍ଚାୟତ ସଂସ୍ଥା ଦ୍ୱାରା ବିଦ୍ୟାଳୟ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟସେବା କ୍ଷେତ୍ର ରକ୍ଷଣାବେକ୍ଷଣ ପାଇଁ 173 କୋଟି ଟଙ୍କା କରାଯାଇଛି। OPSC SSC ପାଇଁ 19 କୋଟି ଟଙ୍କା ରଖାଯାଇଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଏହା ଦିଆହେଇଛି। ଏଜୁକେସନ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ପାଇଁ 12 କୋଟି ଟଙ୍କା ରଖାଯାଇଛି। STC ହଷ୍ଟେଲ ପାଇଁ 4 କୋଟି, ଭେଷଜ ଶିକ୍ଷା ତାଲିମ ପାଇଁ 52 କୋଟି, OLIC ପାଇଁ 34 କୋଟି, ଉଚ୍ଚଶିକ୍ଷା ବିଭାଗରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟକୁ 53 କୋଟି ଦିଆଯିବ। ତାପରେ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଡିଜାଷ୍ଟର ମ୍ୟାନେଜମେଣ୍ଟ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଏଠାରେ ଦେଖନ୍ତୁ 2610 କୋଟି ଟଙ୍କା ଦିଆଯାଇଛି। ଖରିଫ 2021 ଫସଲ କ୍ଷୟକ୍ଷତିର ପ୍ରଭାବିତ କୃଷକମାନଙ୍କୁ ସହାୟତା ପାଇଁ 200 କୋଟି ଟଙ୍କା ରଖାଯାଇଛି। ତାପରେ ରାଜ୍ୟ ବଜେଟରୁ ସ୍ଥାନାନ୍ତର, ଏଠାରେ ଦେଖନ୍ତୁ ରାଜ୍ୟ ବଜେଟ୍ ଅତିରିକ୍ତ ବଜେଟ୍ର ରାଜ୍ୟ ଅର୍ଥ ଆୟୋଗଙ୍କ ସୁପାରିଶ ଅନୁଯାୟୀ ସ୍ଥାନୀୟ ନିକାୟ ସଂସ୍ଥାମାନଙ୍କୁ 55 କୋଟି 54 ଲକ୍ଷ ଟଙ୍କା ଦିଆଯିବ। ତାପରେ କାର୍ଯ୍ୟକ୍ରମ ଓ ଅଗ୍ରାଧିକାର କ୍ଷେତ୍ର ପାଇଁ ବ୍ୟୟବରାଦ, ଯାହା ଦେଖନ୍ତୁ ଏଠାରେ କୃଷକ କଲ୍ୟାଣ, ଖାଦ୍ୟ ନିରାପତ୍ତା ଏବଂ ଜଳସେଚନ ପାଇଁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା PMKSY ପାଇଁ 91 କୋଟି। ତାପରେ କୃଷି ସମ୍ପ୍ରସାରଣ ଓ ପ୍ରଯୁକ୍ତି ବିଦ୍ୟା ପାଇଁ PMKUSUM ପାଇଁ 50 କୋଟି, ₹1 per kg ଚାଉଳ ପାଇଁ 194 କୋଟି ରଖାଯାଇଛି। ନେକ୍ସଟ ହେଉଛି ଦେଖନ୍ତୁ ସ୍ୱାସ୍ଥ୍ୟ ସୁବିଧା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଜନସ୍ୱାସ୍ଥ୍ୟ ପାଇଁ ଟୋଟାଲ ଖର୍ଚ୍ଚ ହେବ ବର୍ଷ ଯେଉଁ ଅତିରିକ୍ତ ବଜେଟ୍ରେ 867 କୋଟି, ସେଥିରୁ 638 କୋଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଦ୍ୱିତୀୟରେ ହେଉଛି ସ୍ୱାସ୍ଥ୍ୟ ଅନୁଷ୍ଠାନ ଯଥା ପ୍ରାଥମିକ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର, ଭେଷଜ ମହାବିଦ୍ୟାଳୟ ପାଇଁ 68 କୋଟି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 51 କୋଟି, ସୁପର ସ୍ପେଶାଲିଟି ପାଇଁ 33 କୋଟି ଏବଂ NHM ନ୍ୟାସନାଲ୍ ହେଲ୍ଥ ମିଶନ ପାଇଁ 10 କୋଟି ବ୍ୟବହାର ରଖାଯାଇଛି। ମହିଳା ଶିଶୁ ସଶକ୍ତିକରଣ ପାଇଁ 172 କୋଟି ଟଙ୍କା ରଖାଯାଇଛି। ସେଥିରୁ ମିଶନ ଶକ୍ତି ସମ୍ବଳ ପାଇଁ 33 କୋଟି, ସକ୍ଷମ ଅଙ୍ଗନବାଡ଼ି ପାଇଁ ଅଙ୍ଗନବାଡ଼ି ପୋଷଣ 2.0 ପାଇଁ 27 କୋଟି, ICDS ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍ ଯାହା ଅଧୀନରେ ଅଙ୍ଗନବାଡ଼ି କର୍ମୀ ତଥା ସହାୟକମାନଙ୍କ ଭତ୍ତା ନିମନ୍ତେ 60 କୋଟି ଟଙ୍କା ରଖାଯାଇଛି। ନେକ୍ସଟ ଆସିଲା ଦେଖନ୍ତୁ ମମତା ଯୋଜନା ଅଧୀନରେ ଗର୍ଭବତୀ ମହିଳାଙ୍କ ସର୍ତ୍ତମୂଳକ ନଗଦ ହସ୍ତାନ୍ତର ପାଇଁ 28 କୋଟି ଟଙ୍କା ଏଠାରେ ବ୍ୟବହାର କରାଯାଇଛି ଏଡିସନାଲ୍ ବଜେଟ୍ରେ। ନେକ୍ସଟ ଆସିଲା ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଆଶୀର୍ବାଦ ଅଧୀନରେ କୋଭିଡ୍-19 ଯୋଗୁଁ ପିତାମାତାଙ୍କୁ ହରାଇଥିବା ଶିଶୁମାନଙ୍କ ଯତ୍ନ ସୁରକ୍ଷା ପାଇଁ 10 କୋଟି ଟଙ୍କା ରଖାଯାଇଛି। ନେକ୍ସଟ ଆସିଲା ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ପାଇଁ 438 କୋଟି ରଖାଯାଇଛି। ସେଥିରୁ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ଶିକ୍ଷା ଯୋଜନା ଅମ୍ବ୍ରେଲା ସ୍କିମ୍ ଫର୍ ଏଜୁକେସନ୍ ଫର୍ ST ଷ୍ଟୁଡେଣ୍ଟସ୍ 167 କୋଟି, ପଛୁଆ ବର୍ଗ ଓ ଜନଜାତି ଡିନୋଟିଫାଏଡ୍ ନୋମାଡ଼ିକ୍ ଆଣ୍ଡ ସେମି ନୋମାଡ଼ିକ୍ ଟ୍ରାଇବ୍ସ ପଛୁଆ ବର୍ଗ ପାଇଁ 25 କୋଟି। ତାପରେ ଅନୁସୂଚିତ ଜନଜାତି ପାଇଁ 87 କୋଟି, ପ୍ରାକ୍ ମେଟ୍ରିକ୍ ଯେଉଁ କୁହାଯାଉଛି ପ୍ରାକ୍ ମେଟ୍ରିକ୍ STC ପାଇଁ 87 କୋଟି ରଖାଯାଇଛି ଏବଂ ଓଡ଼ିଶା PVTG ସଶକ୍ତିକରଣ ଜୀବିକା ଉନ୍ନୟନ କାର୍ଯ୍ୟ ପାଇଁ OPLIP ଭିତରେ 30 କୋଟି ରଖାଯାଇଛି। ନେକ୍ସଟ ଆସିଲା ଶିକ୍ଷା କ୍ରୀଡ଼ା ଓ ଦକ୍ଷତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଏଠାରେ ଶିକ୍ଷା କ୍ରୀଡ଼ା ଓ ଦକ୍ଷତା ବିକାଶ କ୍ଷେତ୍ର ପାଇଁ 2,084 ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ବିଭିନ୍ନ ଏକ୍ଜାମରେ ମଧ୍ୟ ପଡ଼େ। ମଧ୍ୟାହ୍ନ ଭୋଜନ ପାଇଁ ଦେଖନ୍ତୁ 39 କୋଟି ଟଙ୍କା, ମୋ ସ୍କୁଲ ଅଭିଯାନରେ 306 କୋଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 301 କୋଟି ଟଙ୍କା ବ୍ୟବହାର କରାଯାଇଛି। ନେକ୍ସଟ ହେଉଛି ଅଣ ସରକାରୀ ତଥା ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 22 କୋଟି ଏବଂ ଅଣସରକାରୀ ସହାୟତା ପ୍ରାପ୍ତ ପାଇଁ 67 crore ଏଠାରେ ଦିଆଯାଇଛି। ତ ଅଣସରକାରୀ କଲେଜଗୁଡ଼ିକୁ ଅନୁଦାନ ପାଇଁ 135 କୋଟି, ଉଚ୍ଚ ବିଭାଗର ଅଧୀନରେ ସ୍କଲାରସିପ୍ ପାଇଁ 26 କୋଟି, କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 508 କୋଟି, ସ୍ୱୟଂ ସହାୟକ ଓଡ଼ିଶା ରାଜ୍ୟ ସ୍ୱୟଂ ନିଯୁକ୍ତି ମିଶନ ପାଇଁ 25 କୋଟି ରଖାଯାଇଛି। ତାପରେ ଇଞ୍ଜିନିୟରିଂ ସ୍କୁଲ ଏବଂ ପଲିଟେକ୍ନିକ୍ ପାଇଁ 22 କୋଟି ଟଙ୍କା ରଖାଯାଇଛି। ତାପରେ ଆସିଲା ଗ୍ରାମ ଉନ୍ନୟନ, ଗ୍ରାମୀଣ ଗୃହ ନିର୍ମାଣ, କର୍ମ ନିଯୁକ୍ତି, ପାନୀୟ ଜଳ ଯୋଗାଣ ପାଇଁ ଏଠାରେ 552 କୋଟି ରଖାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ 550 କୋଟି ରଖାଯାଇଛି। ସହରାଞ୍ଚଳ ଉନ୍ନୟନ ପାଇଁ ଦେଖନ୍ତୁ ସହରୀ ପରିମଳ ଯୋଜନାରେ 337 କୋଟି, ସ୍ମାର୍ଟ ସିଟି ପାଇଁ 296 କୋଟି,
ଏବଂ PMAY प्रधानमंत्री आवास योजना रे 33 कोटी टंका एठारे रखाଯାଇଛି। सिटीज इन्वेस्टमेंट टू इनोवेट इंटीग्रेट एंड सस्टेन सिटीज योजना ପାଇଁ 71 कोटी टंका रखाଯାଇଛି। ତାପରେ ଆସିଲା ଶକ୍ତି ସୂଚନା ପ୍ରଯୁକ୍ତି ବାଣିଜ୍ୟ ପରିବହନରେ ଦେଖନ୍ତୁ OSRTC ଆର୍ଥିକ ସହାୟତା ଭାବରେ 49 କୋଟି ଦିଆଯିବ। ବସ୍ ଟର୍ମିନାଲ ପାଇଁ 188 କୋଟି, ଛୋଟ ବନ୍ଦର ବିକାଶ ପାଇଁ 2 କୋଟି, ଷ୍ଟେଟ୍ କ୍ୟାପିଟାଲ ପ୍ରୋଜେକ୍ଟ ପାଇଁ 3 କୋଟି, LED ଲାଇଟ୍ ପାଇଁ 9 କୋଟି ଟଙ୍କା ଦିଆଯିବ। ଟୋଟାଲ ଏଭଳି ଭାବରେ 388 କୋଟି ଟଙ୍କା ଦିଆଯିବ। ତାର ସଂସ୍କୃତି ଏବଂ ପର୍ଯ୍ୟଟନ ବିକାଶ ପାଇଁ ଏଡିସନାଲ ବଜେଟରେ ଦେଖନ୍ତୁ କ'ଣ ଅଛି। ଅତିରିକ୍ତ ବଜେଟରେ 138 କୋଟି ଟଙ୍କା ରଖାଯାଇଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଲା ଦେଖନ୍ତୁ FRBM ପରିପାଳନ ଓ ଅତିରିକ୍ତ ବଜେଟ 2022-23। FRBM ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ କୁହାଯାଏ ଫାଇନାନ୍ସିଆଲ ରେସ୍ପନ୍ସିବିଲିଟି, ଫିସ୍କାଲ ରେସ୍ପନ୍ସିବିଲିଟି ଆଣ୍ଡ ବଜେଟ୍ ମ୍ୟାନେଜମେଣ୍ଟ। ଫିସ୍କାଲ ରେସ୍ପନ୍ସିବିଲିଟି ଏବଂ ବଜେଟ୍ ମ୍ୟାନେଜମେଣ୍ଟ ରେସ୍ପନ୍ସିବିଲିଟି ଏବଂ ବଜେଟ୍ ମ୍ୟାନେଜମେଣ୍ଟ ଅଛି FRBM। ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ରାଜ୍ୟ ସରକାର ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଏହା ଗୋଟେ ଟାର୍ଗେଟ୍ ଦିଆହେଇଛି। ସେମାନେ ସେହି ଭିତରେ ଏକା ସବୁ ଖର୍ଚ୍ଚ ସେମାନେ ଭିତରେ ସୀମିତ ରଖିବେ ଆଉ ଆର୍ଥିକ ସଙ୍କଟ ଆଣିବେ ନାହିଁ। ସେଥିପାଇଁ ଏହି ଯେଉଁ ଆକ୍ଟ ଅଛି FRBM ଆକ୍ଟ, ତାହାକୁ ଅନୁପାଳନ କରାଯାଏ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ ଏଠାରେ କ'ଣ FRBM ଅଛି ଦେଖିବା। ବର୍ତ୍ତମାନ 2022-23 ଯେଉଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଥିରେ FRBM ବିଷୟରେ କ'ଣ କୁହାଯାଇଛି ଦେଖିବା। ଫିସ୍କାଲ ରେସ୍ପନ୍ସିବିଲିଟି ଆଣ୍ଡ ବଜେଟ୍ ମ୍ୟାନେଜମେଣ୍ଟ ପରିପାଳନ ଏବଂ ଅତିରିକ୍ତ ବଜେଟ୍ 2022-23। ଏଠାରେ ଦେଖନ୍ତୁ ଅତିରିକ୍ତ ବଜେଟ୍ 2022-23 ବିତ୍ତୀୟ ଉତ୍ତରଦାୟିତ୍ୱ ଓ ବଜେଟ୍ ପରିଚାଳନା ଅଧିନିୟମକୁ ଅନୁପାଳନ କରୁଛି, କାରଣ ଏହି ବଜେଟ୍ ଅତିରିକ୍ତ ରାଜସ୍ୱ କିମ୍ବା ସଞ୍ଚିତ ସମର୍ପିତ ସମ୍ବଳର ଉପଲବ୍ଧତା ମଧ୍ୟରେ ପ୍ରସ୍ତୁତ କରାଯାଇଛି। ଏହି ଅତିରିକ୍ତ ବଜେଟ୍ ସହ ରାଜସ୍ୱ ବଳକା ରେଭିନ୍ୟୁ ସରପ୍ଲସ୍ ସ୍ଥିତି ବଜାୟ ରଖିବ ଏବଂ ବିତ୍ତୀୟ ନିଅଣ୍ଟ ଫିସ୍କାଲ ଡେଫିସିଟ୍ ସାମରିକ ଘରୋଇ ଉତ୍ପାଦ ବା GSDP ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯାହା କୁହାଯାଏ ର 3% ମଧ୍ୟ ସୀମିତ ରହିବ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ସବୁ ଏକ୍ଜାମ ମାନଙ୍କ ମଧ୍ୟ ପଡ଼ିଥାଏ, ସବୁ ଏକ୍ଜାମରେ ଆସିଥାଏ। ଏହି ଅତିରିକ୍ତ ବଜେଟ୍ ସହ ରାଜସ୍ୱ ବଳକା ରେଭିନ୍ୟୁ ସରପ୍ଲସ୍ ସ୍ଥିତି ବଜାୟ ରହିବ ଏବଂ ବିତ୍ତୀୟ ନିଅଣ୍ଟ ଫିସ୍କାଲ ଡେଫିସିଟ୍ ସାମରିକ ରାଜ୍ୟ ଘରୋଇ ଉତ୍ପାଦ ବା GSDPର 3% ମଧ୍ୟରେ ରହିବ। ତ ଏହା ଏକ୍ଜାମରେ ଆସେ, ସବୁବେଳେ ମନେ ରଖିବା ଉଚିତ। ଋଣ ଓ ସାମୂହିକ ରାଜ୍ୟ ଘରୋଇ ଉତ୍ପାଦ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଅନୁପାତ ସ୍ଥିରୀକୃତ 25% ମଧ୍ୟରେ ସୀମିତ ରହିବାର ମଧ୍ୟ ଅନୁମାନ କରାଯାଉଛି। ମହାଲେଖାକାର ବା ଯେଉଁ ଅଡ଼ିଟର ଜେନେରାଲ ଅଛନ୍ତି ତାଙ୍କର ମିଳିଥିବା ତଥ୍ୟ ଅନୁଯାୟୀ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ରାଜ୍ୟର ଋଣ ଭାର ରାଜ୍ୟ ସକଳ ଘରୋଇ ଉତ୍ପାଦ ଅନୁପାତ ଡେଟ୍ GSDP ରେସିଓ 12.6% ରହିଅଛି ଏବଂ ସୁଧ ଦେୟ ଓ ରାଜସ୍ୱ ଆୟ ଅନୁପାତ IP ଏବଂ ରେଭିନ୍ୟୁ ରେସିଓ ଯେଉଁ କୁହାଯାଉଛି RR ରେସିଓ 2.8 ରହିବା କଥା। ତ ଏଠାରେ ଦେଖନ୍ତୁ ଅତିରିକ୍ତ ବଜେଟ୍କୁ ମିଶାଇ 2022-23 ଆର୍ଥିକ ବର୍ଷର ପୁଞ୍ଜିନିବେଶ କ୍ୟାପିଟାଲ ଆଉଟଲେ ଯାହା ଅଛି ଦେଖନ୍ତୁ, ଏଠାରେ GSDP 5.5%ରୁ ଅଧିକ ହେବ। ଏହା ଅର୍ଥନୈତିକ ଅଭିବୃଦ୍ଧିର ସହାୟକ ହେବା ସହ ରାଜ୍ୟର ବିବିଧ ଜନମଙ୍ଗଳ ତଥା ବିକାଶମୂଳକ କାର୍ଯ୍ୟକ୍ରମ ଆଗକୁ ନେବାରେ ସହାୟକ ହେବ। ତ ଏହା ଥିଲା ଓଡ଼ିଶା ସରକାରଙ୍କର FRBM ଯେଉଁ ଆକ୍ଟ ଅଛି, ସେ ଆକ୍ଟକୁ କିଭଳି ଭାବରେ ଅନୁପାଳନ କରାଯାଉଛି। 2022-23 ଯେଉଁ ଅତିରିକ୍ତ ବଜେଟ୍ ଅଛି ସେ ବିଷୟରେ ଏଠାରେ ଜଷ୍ଟିଫିକେସନ୍ ଦିଆହେଇଛି। ତ ଏହା ଥିଲା ଡିଟେଲ୍ସ ଆନାଲିସିସ୍ ଅଫ୍। ଦେଖନ୍ତୁ ତା ପୂର୍ବରୁ ଆନାଲିସିସ୍ କମ୍ପ୍ଲିଟ୍ କରିବା ପୂର୍ବରୁ ଆମେ ଦେଖିବା କେଉଁ ବିଭାଗକୁ କେତେ ଟଙ୍କା ଦିଆହେଇଛି ଫାଇନାଲ୍। ଦେଖନ୍ତୁ ଏଠାରେ 9/2022-23 ବଜେଟ୍ ଅଟକଳ ଅତିରିକ୍ତ ବଜେଟ୍ ଥିବା ବିଭାଗ ୱାରି ନେଟ୍ ବ୍ୟୟବରାଦ କୋଟି ଟଙ୍କାରେ ଦିଆହେଇଛି। କେତେ ଥିଲା, କେତେ ଦିଆହେଇଛି, କେତେ ବଢ଼ା ହେଇଛି, ଅତିରିକ୍ତ ବଜେଟ୍ କେତେ ଅଛି। ସ୍ୱରାଷ୍ଟ୍ର ବା ହୋମ୍ ଡିପାର୍ଟମେଣ୍ଟ ପାଇଁ 6,409 ଥିଲା, ଯାହା 305 କୋଟି ଅଧିକ କରାଯାଇଛି। ସାଧାରଣ ପ୍ରଶାସନ ଅଭିଯୋଗ ଯାହା 534 କୋଟି ଥିଲା, 48 କୋଟି ଅଧିକ କରାଯାଇଛି। ରାଜସ୍ୱ ବିଭାଗ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ କୁହାଯାଉଛି 1511 କୋଟି ଥିଲା, 29 କୋଟି ଅଧିକ କରାହେଇଛି। ଆଇନ ବା ଲ ଡିପାର୍ଟମେଣ୍ଟ ଯାହା 607 ଥିଲା, 91 କୋଟି ବଢ଼ାହେଇଛି। ଅର୍ଥ ବିଭାଗ ଫାଇନାନ୍ସ ଡିପାର୍ଟମେଣ୍ଟ 58,555 କୋଟି ଥିଲା, ପୁଣି 4,253 କୋଟି ବଢ଼ାଯାଇଛି। ତାପରେ ଆସିଲା ବାଣିଜ୍ୟ ବିଭାଗ ବା କମର୍ସ ମିନିଷ୍ଟ୍ରି ଦେଖନ୍ତୁ ଟୋଟାଲ 183 କୋଟି ଥିଲା, ବର୍ତ୍ତମାନ 2 କୋଟି 76 ଲକ୍ଷ ବଢ଼ାହେଇଛି। ନିର୍ମାଣ ବା କନଷ୍ଟ୍ରକ୍ସନ୍ ଯେଉଁ ବିଭାଗ ଅଛି 8,332 କୋଟି ଥିଲା, 134 କୋଟି ବଢ଼ାହେଇଛି। ଓଡ଼ିଶା ବିଧାନସଭା 187 କୋଟି ଥିଲା, 1 କୋଟି 72 ବଢ଼ାହେଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ 1,205 କୋଟି ଥିଲା, 168 କୋଟି ବଢ଼ାହେଇଛି।
ठीक से विद्यालय गणशिक्षा विभाग आउ थे मुझे कही रखे 10 नंबर जो अच्छे देखो विद्यालय और गणशिक्षा विभाग जहाँ बहुत एग्जाम आसे 20 कोटी 20,636 कोटी 10 लक्ष थिला ताहाको पुणी 921.81 कोटी टंका बढ़ाई 921 कोटी टंका बढ़ाई तापर आसला अनुसूचित एस टी एस सी डिपार्टमेंट जो अच्छी से देखो संख्यालघु संप्रदाय 4,091 कोटी थिला 528 कोटी बढ़ाई हेल्थ एंड फैमिली वेलफेयर डिपार्टमेंट देखो 12,344 थिला 1,101 कोटी बढ़ाई गृह निर्माण है 7,257 कोटी 782 कोटी बढ़ाई श्रम राजस्व कर्मचारी बीमा 195 कोटी बढ़ाई क्रीड़ा और युवा व्यापार देखो एठारे थिला 910 कोटी एवं बढ़ाई 515 कोटी योजना संयोजन विभाग बा प्लानिंग एंड कन्वर्जेंस 3,034 थिला 0.78 लक्ष बढ़ाई पंचायत राज 21,714 741 थिला 854 कोटी टଙ୍କା बढ़ाई साधारण पेंशन देखु 2.21 थिला किसी बढ़ा जाए ना शिल्प विभाग 644 थिला 602 कोटी टଙ୍କା बढ़ाई जल संपद 10,044 थिला 1,595 कोटी टଙ୍କା बढ़ाई परिवहन विभाग 1,192 थिला 253 कोटी टଙ୍କା बढ़ाई ठीक से जंगल परिवेश 259 कोटी कृषि 143 कोटी इस्पात खनि 0.37 कोटी सूचना लोक संपर्क 12 कोटी अबकारी विभाग 5.59 कोटी हिसाब से विज्ञान एवं वैषयिक विभाग थिला 186 कोटी टोटाल 202 कोटी 69 लक्ष टंका बढ़ाई तापर देखो गोटे हिसाब से 28 नंबर देखो ग्राम्य उन्नयन विभाग 552 कोटी संसदीय व्यापार विभाग 6 कोटी क्षति विभाग 45 कोटी हस्ततंत्र विभाग 121 कोटी पर्यटन विभाग 99 कोटी मत्स्य पशु 12 कोटी समवाय विभाग 13 कोटी सहकारी उद्योग यहाँ ना कि महिला शिशु विकास 175 कोटी इलेक्ट्रोनिक्स 319 कोटी उच्च विभाग इलेक्ट्रोनिक्स विभाग 87 कोटी तापर उच्च विभाग 319 हिसाब से टोटाल ओडिशा भाषा संस्कृति विभाग देखो ये 29 कोटी रखाई सामाजिक सुरक्षा देखु 4 कोटी टंका रखाई टोटाल हिसाब से देखु थिला 2 लक्ष कोटी टंका एनुअल बजेट थिला बेले वर्तमान यही अतिरिक्त बजेट बा एडिशनल बजेट बा सप्लीमेंटरी बजेट बा एक्सेस बजेट 16,800 कोटी टंका एठारे उपस्थापना कराई तो यह FRBM को आधार करी यहाँ अनुपालन कर राज्यर सर्वांगीन उन्नति हो बोली माननीय पंचायतराज मंत्री जे कि बजेट उपस्थापन कर से कहते तो यह डिटेल एनालिसिस थिला यही हिसाब से सब एग्जाम आसे यहाँ मन रखा पड़ो कतोटी जो एवं जो एग्जाम हो हाईस्कल एग्जाम विशेषतः ओडिशा जो शिक्षा विभाग जिते एक्सपेंडिचर होती संगे रेवेन्यू डिजास्टर विषय जो एक्सपेंडिचर होती फाइनेंशियल मैनेजमेंट उपर जहाँ भी क्वेश्चन पचारि पारे से विषय डिटेल जानवा उचित थैंक यू एमती अपडेसन पाइबा मो यूट्यूब चैनल को आपने सब्सक्राइब करें जहाँफल आप अपडेसन पाइपर।